ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ ମୁଁ ସକାଳୁ ସକାଳୁ ଉଠି କୁଆଡ଼େ ବାହାରୁଛି। ମୁଁ ତ ପୁରା ଗଧିଆଟା ଆଜି, କିନ୍ତୁ ସକାଳୁ ଉଠିବାକୁ ପଡ଼ିଲା, କାରଣ ବର୍ଷା ହେଇ ପୁରା ପାଗ ଅଲଗା ପ୍ରକାର। ଆମେ ଏବେ ନୂଆ ଜାଗାକୁ ଯାଉଛେ। ଚାଲନ୍ତୁ ମୋ ସହିତ, ଆପଣମାନଙ୍କୁ ଦେଖେଇବି ଆମେ କେଉଁଠିକି ଯାଉଛେ। ବାପାଙ୍କର ମୋର ବାହାରି ପଇଲୁ। ସକାଳୁ ସକାଳୁ ବର୍ଷା ହୋଇ ରାସ୍ତାଘାଟ ପୁରା ଓଦା। ଆମେ ଘରୁ ବାହାରୁଛୁ। ଆପଣମାନେ ସସ୍ପେନ୍ସ ରଖନ୍ତୁ କୁଆଡ଼େ ଯାଉଛୁ, କାରଣ ମୁଁ ତ କହିଦେବି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେନି। ଆଶା କରୁଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭଲ ଲାଗିବ। ଆମ ଗାଁର ଭିଡ଼ିଓ ଇଏ। ଆମେ ଯାଉଛୁ କୁଆଡ଼େ, ଆପଣମାନେ ଆମ ସହିତ ଏମିତି ଯୋଡ଼ି ହୋଇଥାନ୍ତୁ। ଆମ ଗାଁରୁ ଆମେ ଆସି ଦେଖିପାରୁଥିବେ, ଏଇ ଜଙ୍ଗଲ ରାସ୍ତାରେ ଆମେ ଯାଉଛୁ, କିଭଳି ଭାବେ ଭ୍ୟୁ। ଓ ମାଇ ଗଡ୍! ବର୍ଷା ପାଗକୁ ପୁରା ଥଣ୍ଡା ଥଣ୍ଡା ପବନକୁ ସକାଳୁ ସକାଳୁ ପବନ ମାଡ଼ ଆ ସବୁ ଜଷ୍ଟ ଟିକେ ଦରକାର ହେଉଛି ଲେମନ୍ ଟି। ଓ ମାଇ ଗଡ୍, ଅଲଗା ପ୍ରକାର ଲାଗିବ, କାରଣ ଆମେ ଘରେ ପିଇକି ଆସିଛୁ। କାମ ଭିତରେ ତ ଆଉ କିଛି କରିହେବନି। ଘରେ ଯାହା ପିଇକି ଆସିଲୁ, ଏବେ ଆମେ ମାଡ଼ି ଚାଲିଲୁ। ମୁଁ କହୁଥିଲି ସସ୍ପେନ୍ସ, ଏଇଠି କହିଦେବି, କାରଣ ଆପଣମାନେ ଅଧିକ ସସ୍ପେନ୍ସ ରହିଲେ ଭଲ। ଆମେ ଯାଉଛୁ ବିଲକୁ। ଆମ ବିଲରେ ପହଞ୍ଚୁଛୁ। ଆମେ ଆକ୍ଚୁଆଲି ବିଲକୁ ଆସିଛୁ ବାପାଙ୍କର ମୋର ବିହନ ପକାଇବା ପାଇଁ, କିନ୍ତୁ ପାଣି ପୁରା ଫୁଲ୍। ଭେଡ଼ା କାଟିବା ପାଇଁ ସେପଟେ ସେପଟେ ବାପା ଆମର ଫାଉଡ଼ାରେ ଭେଡ଼ା କାଟୁଛନ୍ତି, କାରଣ ପାଣି ପୁରା ଫୁଲ୍ ବିଲରେ। ଦେଖିପାରୁଥିବେ, ପାଣି ନ ବାହାରିଲେ ଆମେ କେମିତି ବିହନ ପକାଇ ହେବନି, ବିହନ ନଷ୍ଟ ହେଇଯିବ, ତଳେ କିଛି ଉଠିବନି। ପାଣି ପୁରା ଫୁଲ୍ ହେଇଯାଇଛି, ଅଲଗା ପ୍ରକାର ପାଣି। ତିନି ଚାରି ସାଇଡ଼ରୁ ପାଣି କଟା ହେଲା, ତାପରେ ପାଣି କମିଲା। ଦେଖନ୍ତୁ, ଆଉ ମୁଁ ଆଉ ରହିପାରିଲିନି। ଆଇଛି ଆଇଛି, ମୋ ଜୀବନରେ ପ୍ରଥମ ଥର ଆଇଛି ବୋଧେ। ଖାଲି ଭିଡ଼ିଓ ପାଇଁ ଏତେ ଜିନିଷ କରିବା କଥା। ଆପଣ ଦେଖନ୍ତୁ ବିହନ କେମିତି ପକା ହେଉଛି ଆମର। ମୁଁ ଜାଣିନଥିଲି ଆକ୍ଚୁଆଲି। ମୁଁ ଆସେ, କିନ୍ତୁ ମୁଁ କାମ କରୁନଥିଲି। ଆପଣ ମୋତେ ସବୁ ମୁଁ ଆସି ଆସି ଟିକେ ମୋର ନଲେଜ୍ ହେଇଯାଇଛି, କାରଣ ଆମ ନିଜେ ନ କଲେ ମଜୁରିଆକୁ ଦେଇ କାମ କରିବା, ଆମେ ନିଜେ କରିବା ତ ଆମେ ବସିଛୁ ତ କାମ କରିଦେବାଟା ଠିକ୍ ହେବ। ସେପଟେ ବାପା ପକାଉଛନ୍ତି, ଏପଟେ ମୁଁ ପକାଉଛି। ଆପଣମାନେ ଦେଖିପାରୁଥିବେ, ଆମର ବିହନ ସବୁ ପଟୁ ପଡ଼ି ଆସିଲାଣି, ସବୁ କଣ ପଟୁ। ଏପଟେ ମୁଁ ଯେଉଁଗୁଡ଼ା ଜାଣିପାରୁନି, ସେଠି ବାପା ମୋତେ କହୁଛନ୍ତି ଏମିତି ପକା। ଏପଟେ ବର୍ଷା ବି ଟିକେ ଦେଖାଇଲେ, ପୁରା କଳାହାଣ୍ଡିଆ ମେଘ ବି ଆସିଲେ। ପକେଇଲେ ଫେରେ ଆମ ଘର ଏଠୁ ପ୍ରାୟ 10ରୁ 12 କିଲୋମିଟର ସାରିକିରି ଫେରେ ଯିବାକୁ ପଡ଼ିବ। ଆମର ଏପଟେ କାମ ସରିବା ଭିତରେ ସେପଟେ କଳାହାଣ୍ଡିଆ ମେଘ ପୁରା ସବୁ ଆଡ଼ୁ ପୁରା କଳା ହେଇକିରି ଆସିଲାଣି, କାରଣ କାମ ସରିନି ଆମର। କାମ ସରିଲେ ଦେଖନ୍ତୁ କେଉଁ ଟାଇପ୍ର ବର୍ଷା, ହେଭି ଜୋରରେ ବର୍ଷା। ଆମେ ବିଲରେ ଠିଆ ହେଇଛୁ, କାରଣ କାମଟା ସରିଯାଇଥିଲା। ଭାବୁଥିଲୁ ଟିକେ ଆଉ ଗୋଟେ ପଟ ଥିଲା, ପକେଇ ଦେଇଥାନ୍ତୁ। ଦେଖିବା, ବସିବା, ବର୍ଷା ଛାଡ଼ିଲେ। ଯଦି ଛାଡ଼ିଗଲା, କିଛି କାମ କରିଦେଇ ପଳେଇବା। ଆଉ ଟିକେ ନାକୁ କାମ ଥିଲା, ତା ଭିତରେ ଏଇଠି ବସିଛୁ। କିନ୍ତୁ ଆକ୍ଚୁଆଲି ଯାହାର ସବୁ ବିଲବାଡ଼ି କାମ ହେଉଛି, ସେମାନେ ହିଁ ବୁଝିପାରିବେ ଆ ଦେହରେ କେତେ କଷ୍ଟ। ଧାନଟା ଆମେ ତ ଚାଉଳ ଖାଇଦେଉଛୁ, ତା ଭିତରେ ପଛପଟେ କେତେ କାମ କରିବାକୁ ପଡ଼ୁଛି, ଯିଏ ଚାଷୀ ସେ ହିଁ ଜାଣିଥିବ। ଫାଇନାଲି ବର୍ତ୍ତମାନ ବର୍ଷା ଛାଡ଼ିଗଲା, ପାଗଟା ଟିକେ ବି ଭଲ ହେଲା। ଆମେ ଆଉ ଟିକେ ନ କାମ ଥିଲା, ସରିଗଲା, କିନ୍ତୁ ଯିବା। ଅଳ୍ପ ଅଳ୍ପ ଟିକେ ମେଘ ଆଉଛି ଯାଉଛି, ବର୍ଷା ଦିନ। ଏ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଭିଡ଼ିଓ ତଳି ରୁଇଲା ବେଳେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଆଣିବୁ, କେମିତି କ'ଣ ତଳି ହେଇଛି ବିହନରେ। ତାପରେ ଅମଳ ବେଳେ ବି ଆଶା କରୁଛି ଆପଣଙ୍କୁ ଦେଖିବି ଅମଳଟା କେତେ କ'ଣ ରହିଛି। ଏମିତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଫାଇନାଲି ସରିଗଲା ଆମ ବିଲଟା। ଏମିତି ମୋ ପଛପଟେ ଦେଖିପାରୁଥିବେ, ବିହନ ପକା ସରିଗଲା। ତାପରେ ପରେ ଆମେ ବାହାରିବୁ ଘରକୁ। ବର୍ଷା ମାଡ଼ ବି ଗୋଟେ ଖାଇ ଦେଇଛୁ। କାମ ସରିଲା, ସେପଟେ ଆମେ ଯିବୁ ଘରକୁ, ବାପା ଡାକିଲେଣି। ଦେଖନ୍ତୁ ଆମ ସାମାନ ଏଇଠି, ଏତକ ବିହନ ବି ବଳିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।